हेलो फ्रेंड्स मु सुरेन तो मोर एटा खुशी रे बनाउछु आज वीडियो ब्लॉगटा तो 1K सब्सक्राइब कंप्लीट हे गला तो जो माने चैनल नुवा अछन्ति चैनल के सब्सक्राइब करे लाइक करियो शेयर करियो वीडियो टुक लास्ट पर्यंत देखन तो बहुत सारा मस्ती करिया मजा करिवा तो मो सांग भी अछि से भी हमको सपोर्ट करिवो देसी टोका वरा साजी जी आज तो देसी कुकुडा बना है जी देसी कुकुडा कटा है जी ऑलरेडी तो पड़िवो आज तो पानी जा दो केते कष्ट करी भाई मोर बोही कि नउछि तो चलन तो देरी न करी रोसे करिया आरंभ करिवा भोजी करिया को चाललु हमें रास्ता है जी ए भगवान जिनस पत्र पड़ी जीव गाड़ी चलना बहुत कठिकर पाठ पूरा गाँ तो माँ गोटे नौ पाल रास्ता एक नंबर खाई तो आम बैगण बारी आड़े प्रस्थान करुचु ଏଇଟା ହେଉଛି ମୋ ସାଙ୍ଗ ତେଜରାଜ ପ୍ରଧାନ ଆଉ ଏଇଟା ତ ବାଇଗଣ ହାଟ ପାଣି ବୋତଲ ପଡ଼ିଗଲା ଜିନିଷ ପଡ଼ିଗଲା ବର୍ତ୍ତମାନ ପହଞ୍ଚିଗଲା ଆମେ ବାଇଗଣ ବାରିରେ ଭୋଜିଟା ଏଇଠି ହବ ଆମେ ଏପଟୁ କେମିତି ଯିବି ଗଳି ଗୁଳାକି ହେବ ଏ ଭଗବାନ ଲୋକେସନ୍ ଏଇଟା ଆମ ଲୋକେସନ୍ ପହଞ୍ଚିଗଲା ଆମେ ଭତିଆ ରଖା ହେଇଗଲା ତ ଏଇଟା କାଠ ଚୁଲି ତ ନୁହଁ ଏଇଟା ଇଟା ଚୁଲି ଆଉ ଏଇଟା ଆମ ଡେକ୍ଚି ଏଇଟା ମେନ୍ ହତିଆରଟା ଚାଲ ଆଉ ଡେରି ନକରି ଷ୍ଟାର୍ଟ କରିବା ଚୁଲିଟା ଷ୍ଟାର୍ଟ ହେଇଗଲା ତ ଦେଖାଯାଉ ନିଆଁ ଲାଗିପାରୁଛି ନା ନାହିଁ ଏଠିରେ ମୋ ଭାଇ ନିଆଁ ଲଗାଇଦେଲା ଦେଶୀ ଟୋକା ଯେହେତୁ ସେ ଲଗାଇଦେଲା ନିଆଁ ବର୍ତ୍ତମାନ ପାଣି ପଡ଼ିଗଲା ଡେକ୍ଚିରେ ପାଇଁ ବାସ୍ ବାସ୍ ସେତିକି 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 ଭାତଟା ଟକ୍ ଟକ୍ ହେଇକି ଫୁଟିଲାଣି ଭାତକୁ କାଢ଼ିଦେବା ଆଉ ଟିକେ ସମୟ ପରେ ଖାଇବା ପାଇଁ ପ୍ରଥମେ ଚୁଲି ଲଗାଇବେ ଡେକ୍ଚି ବସାଇବେ ତାପରେ ସୋରିଷ ତେଲ ଲାଳିବେ ହେଉଛି ବିନା ଗ୍ରାଇଣ୍ଡର୍ରେ ରସୁଣ ଅଦା ଛେଚା ହେଉଛି ତ ଧ୍ୟାନରେ ଦେଖନ୍ତୁ ଏଇଟା ଇଣ୍ଡିଆରେ ପ୍ରଥମ ଥର ବନାଉଛନ୍ତି ଆମର ମାଷ୍ଟର ସେଫ୍ ତେଜରାଜ ପ୍ରଧାନ ଅଣ୍ଡା ଆମଲେଟ୍ ବନାଇବ ଭାଙ୍ଗିଗଲା ପକାଇବା ହାଲକା ଟମାଟୋ ପକାଇବା ହଳଦୀ ଟିକେ ପକାଇବା ନୁଣ ବି ଟିକେ ପକାଇବା କଚ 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 ଫେଣ୍ଟିବା ଇଏ ବାଡ଼ିରେ ଫେଣ୍ଟ ହେଲା ଦେଖିବା ବେଶୀ ନାଇଁ ଟିକେ ବୁଲେଇ ଦେବା ଓହୋ ତତି ଗଲା ଆଡ଼େ ବୁଲେଇ ଦେବା ହଁ ଭଗବାନ ଅଲଡ଼ୁ ରେଡ଼ି ଆମ ଆମଲେଟ୍ ହେଇଯାଇ ହଁ ଲାଲ ସବୁ ଗଲା ହେଲା ବେହାଲ ଧନିଆ ପାଉଡର ବାସ୍ ପାଉଡର ବ୍ଲାକ୍ ପେପର ପାଉଡର ବେସ୍ ଏ ହେଉଛି ଧନିଆ ପାଉଡର ବାସ୍ କନ୍ଧମାଳରୁ ଆସିଛି ହଳଦୀ ପଡ଼ିଲା ତାକୁ ତାପରେ ଖୁଡ଼ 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 କରିଦେବା ଓହୋ ମାଛଟା ବି କଡ଼କଡ଼ିଆ କରାହେଉଛି ଆହୁରି ଅଧାଣ୍ଡା ଲାଗିବ ଦେଶୀ ଚିକେନ୍ଟା ନା ବ୍ରଏଲର ହେଇଛି ଆରେ 1K ସବସ୍କ୍ରାଇବର ହେଇଗଲା ହେଲା ସେ ଖୁସିରେ ଏଇଟା ପାର୍ଟିଟା ଦେଉଛି ମୁଁ ଚିକେନ୍ଟା ଆଜି ହବନି କି ମାଛ ସେପଟେ ଅଛି ଓ ପୁରା ଜବରଦସ୍ତ ହେଇଯିବେ ଟିକେ ଏ ହେଲା ଦେଶୀ ଚିକେନ୍ ଆଉ ଆଳୁ ସିଝି ନାହିଁ ତାକୁ ଟାଇମ୍ ଲାଗିବ ଲାଗେ ପ୍ରେମ ନଜର ତାଙ୍କୁ ବି ଟିକେ ବୁଲା କିନ୍ଦ୍ର ଦରକାର କେନ ବୁଲି ବସାହଉଛି ଦେଖାଉଛି ବାଇଗଣ ବିଲ ଲାଗିଛି ବାଇଗଣ ବାରି ମୋ ସାଙ୍ଗମାନେ ସେଠି ବାଇଗଣ ବାରି ଦେଖୁଛନ୍ତି ପଡ଼ି ପଡ଼ି ଦେଇଛି ପକେଇଛି ଏ ବାଇଗଣ ରେଡ଼ି
ତାପରେ ଆଳୁ ପୋଡ଼ି ଦେଇଛି, ତ ଗୋଟେ ପାଗଟେ କରିବା ଆଉ। ପାମ୍ପଡ଼ ପୋଡ଼ା ଏବେ ଖାଉଛୁ, ପାମ୍ପଡ଼ ବି ରେଡ଼ି। ପାଗଳ ନାଁ ହେଉଛି ନୀଳାଦ୍ରି ବିହାରୀ ମହାକୁଡ଼, ଘର ଖଣ୍ଡତା ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଇଗଣ ବେପାରୀ ତେଜେନ୍ଦ୍ର ପ୍ରଧାନ। ଦେଖନ୍ତୁ ବାଇଗଣ କେଉଁ ଭଳିଆ, ଦେଖନ୍ତୁ ପାମ୍ପଡ଼ କେଉଁ ଭଳିଆ, ବାଇଗଣ ବି ପଡ଼ି ଦେଇଛନ୍ତି, ପାମ୍ପଡ଼ ଟ୍ରାଏ କଲେଣି। ଭରେଇଦେଲୁ ଏଇଟା, ଆରେ ବାହ ତୁ ଟ୍ୟାଲେଣ୍ଟେଡ଼ ଅଛୁ। ରେଡ଼ି, ହଁ ରେଡ଼ି ରେଡ଼ି ଚଳ। ଆରେ ବାହ ଚମତ୍କାର, ତରକାରୀ ଆଡ଼କୁ ଟିଣାଣି ମଧ୍ୟ ତରକାରୀ ଉଠୁଛୁ। ଚିକେନ୍ ଝୋଳ ମାନେ ମୁଁ ଫାର୍ଷ୍ଟ ଟାଇମ୍ ନିଜେ ବନେଇକି ଖାଉଛି। ଅଦା ରସୁଣ ଛେଚି ଯେଉଁ ଅଛି ମସ୍ତ ଲାଗୁଛି, ନିଜେ ମାନେ ଯେଉଁ ଷ୍ଟାଇଲ୍ରେ ବନେଇଛି ଜବରଦସ୍ତ ହେଇଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।